हाय साଙ୍ଗମାନେ ଦେଖନ୍ତୁ ଆମର କାଲି ଚିତଉ ଲାଗି ତ ଆମର ବଡ଼ ଝିଅ ତାର ଚିତାରେ ଚିତା ପକାଇବାରେ ବ୍ୟସ୍ତରେ ତାର ସେ ଅଛି। ଦେଖନ୍ତୁ ଦେଖିପାରୁଥିବେ ମୋ ସାନ ଝିଅଟି ବସିଛି। ତ ଦେଖନ୍ତୁ ସେ ବିଲେଇଟା ଆମର ବହୁତ ଦିନ ହେଲା ରହିଲାଣି। ସେ ଦୁଇ ଭାଇ ଅଛନ୍ତି, ତା ମାଆଟେ କୁକୁର ମାରିଦେଲେ। ତ ଇଏ ଅଛି ତା ଏବେ ତା ଗୋଟେ କସରା ବିଲେଇ ଆମର ଗୋଟେ ଇଏ ତ ଆମର କସରା ବିଲେଇ ଆମର ଆଉ ଗୋଟେ ବିଲେଇଟା ଅଛି। ଆପଣ ଦେଖିଥିବେ ମୋର ମୁଁ ଗୋଟେ ଭିଡ଼ିଓ ପକାଇଛି। ତ ସିଏ ତାକୁ କ'ଣ କରୁଛନ୍ତି, ଦୁଇ ଭାଇଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇକି ତା ଗୋଡ଼ଟାକୁ ଏମିତି କାମୁଡ଼ି ଦେଇଛି, ସେ ଛୋଟା ହେଇଯାଇଛି। ଛୋଟେଇ ଛୋଟେଇ ଚାଲିଛି, କିନ୍ତୁ ସେ ସ୍ନେହ ପାଇଛି ବୋଲି ଦେଖନ୍ତୁ ମୋ ସାନ ଝିଅ ଉପରକୁ ଡେଇଁ ପଡ଼ିକି କେମିତି ତା କୋଳରେ ବସୁଛି। ଦେଖନ୍ତୁ ବିଲେଇ କ'ଣ ତ ଯେକୌଣସି ଜୀବକୁ ଯଦି ମଣିଷର ଗୋଟେ ଆଶ୍ରା ପାଇଥାଏ ତ ସିଏ ଭରସା କରିଥାଏ ମଣିଷଙ୍କୁ। ଆଉ ତାକୁ ଯଦି ବାଡ଼ାବାଡ଼ି କରିବା ତ ସିଏ ଯିବ ବା ଯିବ ସିନା ବାଡ଼େଇ ଦେଲେ ସେ ପଳେଇବ, କିନ୍ତୁ ସେ ଖାଇବାକୁ ଦେବ କିଏ? ସେ ଆମେ ହିଁ ଆମର ଭଳିଆ ମଣିଷ। ତ ଆମର ମୋର ଠାକୁର ଘରଟି ଦେଖନ୍ତୁ, ଛୋଟିଆରି ଠାକୁର ଘର। ଆଉ ଆମର ମୋ ବଡ଼ ଝିଅ ସବୁ ଚିତା ପକାଉଛି, ଦେଖନ୍ତୁ ଦେଖିପାରୁଥିବେ। ତ କାଲି ଆମର ନାଗିଦିଆ ଗୁରୁବାର, ତ ମୋ ବଡ଼ ଝିଅ ଚିତା ପକାଉଛି। ତ ଆମର ଗୁରୁବାର ଆମର କେବଳ ମାଘ ମାସରେ ହିଁ ଆମର ମାଣ ବସେ, ଆଉ ସାଙ୍ଗେ ସାଙ୍ଗେ ଉଜିଆ ବି ଯାଏ। ତ ଆମର ହେଲା ମାର୍ଗଶିର ମାସ। ମାର୍ଗଶିର ମାସରେ ଆମର କେବଳ ନାଗି ଦିଆ ହୁଏ ତୃତୀୟ ଗୁରୁବାର ଠାରୁ। ଶେଷ ଗୁରୁବାର ଆଜି, ତ କାଲି ଆମର ଶେଷ ଗୁରୁବାର। ତ ଆମର ମାଣ ତ ବସିବନି, କେବଳ ଚିତଉ ଲାଗି ଆଉ ଅରୁଆ ଆମର ଡାଲମା, ଅରୁଆ ଭାତ ଡାଲମା ହୁଏ, କିନ୍ତୁ କାଲି ଆମର ଖେଚୁଡ଼ିଟେ ଆଉ ଡାଲମାଟି ହେବ। ତ ଚିତଉ ଲାଗି ଚିତଉ ପିଠା ହେବ। ସବୁ ଆମର ବଟାବଟିର ସବୁ ସରିଛି। ତ ମୋର ସ୍ତ୍ରୀ ତ ଏକ୍ସପାର୍ଟ କରିଯାଇଛି 5 ବର୍ଷ ହେଲା, 2020 ମସିହାରୁ। ତ ମୁଁ ଇଣ୍ଟ୍ରୋଡକ୍ସନ୍ କରୁଛି ଆପଣଙ୍କ ସାଥିରେ ଇଏ ସୋସିଆଲ୍ ମିଡ଼ିଆରେ। ତ ମୁଁ କେବେ ଆଗରୁ ଇଣ୍ଟ୍ରୋଡକ୍ସନ୍ କରିନି। ତ ମୁଁ ଜୀବନରେ ଯେତେ ବି ଦୁଃଖ କଷ୍ଟ ମୁଁ ନିଜେ କରିଆସିଛି। ତ ମୁଁ ଯେ ପାଖାପାଖି ମାନେ ଜାଣିଥିବେ ପ୍ରକୃତ ସତ୍ୟ ଘଟଣା କ'ଣ, ତ ସେମାନେ କହିପାରିବେ। ତ ମୁଁ ସେଇ କଥାଟାକୁ ମୁଁ ଆପଣଙ୍କ ଆଗରେ ପ୍ରକୃତରେ ବଖାଣ କଲେ ତ ଆପଣ ମୋତେ ବିଶ୍ୱାସ କରିବେ ନା। ତ ନହେଲେ କେମିତି ବିଶ୍ୱାସ କରିବେ? ଆପଣ ବିଶ୍ୱାସ କରିବେନି ସେମିତି ସହଜରେ। ଆପଣ କେମିତି ଜାଣିବେ? ମୁଁ ଖାଲି କହିଦେଲି ମୋ କଥାରେ ଆପଣ କ'ଣ ବିଶ୍ୱାସ କରିଯିବେ କି କେବେ? ତ ସେସବୁ ସମୟ ଲାଗିବ। ଆପଣ ନିଶ୍ଚିନ୍ତ ରୂପେ ଆଗକୁ ଏମିତି ମୋ ଭିଡ଼ିଓରେ ମୋ ବିଷୟରେ ଆପଣ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟ ହେବେ ତ ମୁଁ ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ଜଣାଇବି। ତ 5 ବର୍ଷ ହେଲା ସ୍ତ୍ରୀ ଏକ୍ସପାର୍ଟ କରିଗଲା ପରେ ପିଲାମାନଙ୍କୁ ଖଟି ଆଉ ନିଜ ଜୀବନରେ ଧୈର୍ଯ୍ୟ ରହି ପିଲାମାନଙ୍କୁ ମଣିଷ କେମିତି କରେଇବି, କେମିତି ଭଲ ପାଠ ପଢ଼େଇବି। ତ ସେଇଥିରେ ମୁଁ ଦେଖନ୍ତୁ, ମୋ ବଡ଼ ଝିଅଟି ନବମରେ ପାଠ ପଢ଼ୁଛି। ତ ମାଆକୁ ହରାଇଲା ପରେ ତା'ର ଯେଉଁ ଦୁଃଖ କଷ୍ଟଟା ସିଏ ତା ନିଜ ମନ ଭିତରେ ରଖେ, କିନ୍ତୁ କେବେ ବଖାଣି ନା ଜୀବନ ତ କେବେ କହିନି ତା ମନ କଥା, ମାଆ ବିଷୟ କଥା। କିନ୍ତୁ ମୋ ଇଏ ସାନ ଝିଅ ତ ସେ ମାଆକୁ ତା'ର ଝୁରେ, ଦୁଇ ଭଉଣୀ ଯାକ ଝୁରନ୍ତି। କିନ୍ତୁ ମୋ ଇଏ ସାନ ଝିଅଟିଏ ଗୋଟେ ଥର କାନ୍ଦି ପକାଇଥିଲା ଆଉ ମୋ ସ୍ତ୍ରୀ କି ମନେ ପକାଇ। ତ ମୁଁ କହିଥିଲି, ମା' ମୁଁ ଅଛି ତୋ ହାତରେ। ଆଉ ଦେହ ତ ଏମିତି ଦେହ ଖରାପ ହେଲା, ମା' ତ ଏକ୍ସପାର୍ଟ କରିଗଲେ। ଆଉ ସେସବୁକୁ ଆମର ମନେ ପକାଇ କଷ୍ଟ ଦେଇ ଆଉ ଆମେ ତାକୁ କାନ୍ଦିଲେ ବୋବିଲେ କ'ଣ ହେବ? ଛୋଟ ଛୁଆ ସିଏ ବି କ'ଣ ବୁଝିପାରିବ? ତା'ର ସେତେ ଶକ୍ତି ନାହିଁ। ତ ଯାହା ବି ମୋ କର୍ତ୍ତବ୍ୟ ମୁଁ ତ ବୁଝେଇବି ନା, ବୁଝେଇଲି। ତ ଯାହା ହଉ ଏବେ ବି ଆମେ ବହୁତ ଖୁସିରେ ଅଛୁ। ଆଉ 5 ବର୍ଷ ଲାଗି ଘର ଏସବୁ ଏବେ ମୁଁ ତିଆରି କରିଛି। ଆଉ ଆଗକୁ ମୋ ବିଷୟରେ ଜାଣିବା ପାଇଁ ମୁଁ ବି ଧୀରେ ଧୀରେ ଆପଣଙ୍କ ହାତରେ ମୋ ନିଜର ସବୁ ବ୍ୟକ୍ତିଗତ ଯାହା ବି ମୁଁ ସଚ୍ଚୋଟ ଭାବରେ ଆପଣଙ୍କୁ ସବୁ ମୁଁ ଜଣେଇବି। ଆଉ ମୁଁ ଜଣେ ଗାଡ଼ି ଡ୍ରାଇଭର। ତ ବହୁତ କଥା ଅଛି ଯାହାକି ଯଦି ସେ କଥାକୁ ମୁଁ ବଖାଣିବା ପାଇଁ ଆପଣଙ୍କ ଆଗରେ ଚାହିଁବି, କହିବି ତ ବହୁତ ସମୟ ଲାଗିବ। ତ ମୋତେ ଆସି 36 ବର୍ଷ ହେଲା। ତ ମୁଁ ଛୁଆବେଳୁ ବାପାଙ୍କୁ ମୁଁ ଦେଖିନି, ମୋ ମାଆ ହିଁ ମୋତେ ମଣିଷ କରେଇଛି। ତ ମୋ ମାଆ 97-98 ମସିହାରୁ ଏକ୍ସପାର୍ଟ କରିଛି। ତ 97-98 ମସିହାରୁ ଆପଣ ହିସାବ କରନ୍ତୁ
ମୁଁ କେଡ଼ିକିଟି ହେଇଥିବି। ମୁଁ ଏବେ 37 ବର୍ଷ 36ରୁ 37 ବର୍ଷ ହେବ ମୋତେ ବୟସ। ରହୁଛି। ମୋ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ହେଲେ, ଯଦି ଆପଣଙ୍କୁ ପସନ୍ଦ ଲାଗେ, ଯଦି ଆପଣ କମେଣ୍ଟରେ ମୋତେ ଜଣାଇପାରିବେ, ମୋତେ ସବସ୍କ୍ରାଇବ୍ କରିପାରିବେ ମୋ ବିଷୟରେ ଜାଣିବା ପାଇଁ। ମୁଁ ସଚୋଟ ଭାବରେ ସବୁକିଛି ମୋ ନିଜ ବିଷୟରେ, ନିଜ ଷ୍ଟୋରି ମୁଁ ଆପଣଙ୍କ ହାତରେ ନିଶ୍ଚିନ୍ତ ରୂପେ ମୋ ପିଲାମାନଙ୍କ ସାଥିରେ ତ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ଆଗକୁ ବି ଏମିତି ଧୀରେ ଧୀରେ କରେଇବି। ଆଉ ଅଧିକାଂଶ ମୋର ରୋଷେଇବାସ ମୁଁ କରେ, ମୋ ବଡ଼ ଝିଅ କରେ। ଆଉ ସବୁକିଛି ମୁଁ ଆପଣଙ୍କ ହାତରେ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇବି। ରହୁଛି। ଧନ୍ୟବାଦ।